କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଉପତ୍ୟକା ରାଜ୍ୟ ରାଜପଥ ନମ୍ବର 2 କାଳିମାଟିରୁ ବାମେବାରୀ ରାସ୍ତା। କାଳିମାଟିରୁ ଉଚ୍ଚବାଲି ଯାଏ 5 କିଲୋମିଟର ରାସ୍ତା ଏମିତି ବଡ଼ ବଡ଼ ଖାଲ ଖମାରେ ଭର୍ତ୍ତି। କାର ବାଇକ୍ ଯାତାୟତ କରିବ କ'ଣ, ଟ୍ରକ୍ ଚାଲିବା ବି ମୁସ୍କିଲ। ରାସ୍ତାରେ ଗୋଟାଏ ଟ୍ରକ୍ ଗଲେ ଧୂଳିରେ ଭରିଯାଉଛି ପୁରା ରାସ୍ତା। ବର୍ଷା ଦିନ କଥା ତ ନ କହିଲେ ଭଲ। ବିପଦ ସଂକୁଳ ଅବସ୍ଥାରେ ଏପରି ଯାତାୟତ କରିବା ଦ୍ୱାରା ଗାଡ଼ିଗୁଡ଼ିକ ଓଲଟି ପଡ଼ି ଧନଜୀବନ ହାନି ଘଟୁଛି। ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା ଯୋଡ଼ା ବ୍ଲକର 3 ଗୋଟି ପଞ୍ଚାୟତ ବଳଦା, ବଳସା ଓ ବଡ଼ କାଳିମାଟିର ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଏ ରାସ୍ତା ତ ଦୀର୍ଘ ଦିନ ହେବ ଏଇଭଳିଆ ଅବସ୍ଥାରେ ହିଁ ପଡ଼ିକି ରହିଛି। ଏବେ ତ ଯାହା ବି ଡଷ୍ଟ ଗୁଡ଼ା ଦିଶୁଛି, ଆଗରୁ ପୋଖରୀ ବନି ଯାଇଥିଲା, ଯେଉଁଟାକି ପାଣିରେ ପାଣି ପୋଖରୀ ହେଇକି ରହିଥିଲା। ସେ ପୋଖରୀ ଭିତରେ ବି ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ତ ରାସ୍ତା ପ୍ରୋବ୍ଲେମ୍ର ବହୁତ ସାରା ପ୍ରୋବ୍ଲେମ୍ ଆଜ୍ଞା, ଯିବା ଆସିବାର ବହୁତ ଅସୁବିଧା ହେଉଛି। ପୂଜ ରାସ୍ତାଟା କେମିତି ଖାଲ ଦେଇପ ବହୁତ ଘୁର ଉଡ଼ୁଛି, ଯିବାର ଖାଲି ପେଟ ପାଟଣା ପଶିଯିବ ଶୁଆଲା ପଶିବା ନାହିଁ, କାମ କରି ଆସିଯିବ ଆଉ। ବହୁତ ଅସୁବିଧା ଦେଖୁଥିବା, କେତେ ଧୂଳା ଉଡ଼ୁଛି, କେମିତି ହେଉଛି, ଦିହ ମୁଣ୍ଡ କିଛି ରହୁନି, ବହୁତ ଖାଲ ଢିପି ଗାଡ଼ି ଯାଉଛି କେତେ ଦେଖୁଛ। ରାସ୍ତା ବହୁତ ଖରାପ, ପ୍ରଶାସନ ବି ଦେଖୁନି, ରାସ୍ତା କିଛି ଦେଖୁନି, ଡ୍ରାଇଭରମାନେ ବହୁତ ଏଥିରେ ସମ୍ମୁଖୀନ ହେଉଛନ୍ତି, ଦୁଃଖ କଷ୍ଟ ବହୁତ ପାଉଛନ୍ତି। ବହୁତ ମାନେ ଏତେ ଖରାପ, ଟାୟାର ଯେଉଁଟା 6 ମାସ ଚାଲିବା କଥା 2 ମାସ ଯାଉଛି, ରାସ୍ତାକୁ କେହି ଦେଖୁନାହାନ୍ତି, ରାସ୍ତା 3 ଦିନ 4 ଦିନ ଜାମ୍ ରହୁଛି, ଖାଇବାକୁ ଡ୍ରାଇଭର ହେଲ୍ପର ବହୁତ ଭୋକା ରହୁଛି, ଲୋକାଲ ବି ବହୁତ ହଇରାଣ। ପ୍ରଶାସନ ନିକଟରେ ଗୁହାରି କଲେ ବି ଫଳ ଶୂନ, ରାସ୍ତା ନିର୍ମାଣ ଦୂରର କଥା, ମରାମତି ମଧ୍ୟ ହୋଇପାରୁନି। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଯୁବକ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। କେମିତି ଚାଲିବ ଆଜ୍ଞା, ଗାଡ଼ ଯେଉଁ ହେଇଛି ମାନେ ବସ୍ ଗୁଡ଼େ ସେ ଯିବାର ଅବସ୍ଥାରେ ଅଛି ନା, ସେ କ'ଣ ସେ ଉଞ୍ଚବାଲି ଦେଇକି ପଳାଉଛି, ଭିତରେ ଦେଇକି ନୂଆଗଡ଼ ଦେଇ କେନ୍ଦୁଝର ସେପଟେ ଯାଉଛନ୍ତି, ସେପଟୁ କେନ୍ଦୁଝର ବସ୍ ଗୁଡ଼ାକ ଅଛି, ନୂଆଗଡ଼ ଦେଇକି ସେମାନେ ବାମ୍ବାରି ବାହାରି ଯାଉଛନ୍ତି। କାହିଁ ଆଜ୍ଞା, ଆମ୍ବୁଲାନ୍ସ ତ ଏପଟେ ଯିବାର ମୁଁ କେବେ ଦେଖେ ନାହିଁ ଆଜ୍ଞା, ଯାହା ଅଛି ସେପଟେ ଯାଆନ୍ତି। ଏତିକି ବର୍ଷ ହେଲା ପ୍ରଶାସନ ବି ଶୁଣୁନି, ଆଉ କୌଣସି ଗାଁର ଆମର ମୁଖ୍ୟ ଯିଏ ଅଛନ୍ତି ସରପଞ୍ଚ ମହୋଦୟ ମଧ୍ୟ ସେମାନେ କିଛି କରୁନାହାନ୍ତି ଏଠି, ଯାହାଫଳରେ ଏଠି ମାନେ ରାସ୍ତା ଖରାପ ହେଇଚାଲିଛି, ଛୋଟ ଗାଡ଼ି ବଡ଼ ଗାଡ଼ି ବି ଯିବା ଆସିବା ମାନେ ଅସୁବିଧା ହେଉଛି। ରାସ୍ତା ଅତିଶୀଘ୍ର ବନିଥାନ୍ତା ହେଲେ ଭଲ ହେଇଥାନ୍ତା। କଲେକ୍ଟରକୁ ଜଣାଇଛି, ସବ କଲେକ୍ଟରକୁ, ସମସ୍ତଙ୍କୁ, ବିଡ଼ିଓକୁ ବି ଜଣାଇଛି, କହୁଛନ୍ତି ବନେଇବା ବନେଇବା ବୋଲି ଲେଖା ସବୁ ଦିଆହେଇଛି, ଏପର୍ଯ୍ୟନ୍ତ ତ କିଛି କରିନାହିଁ। କାଳିମାଟିରୁ ବାମେବାରୀ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାକୁ 4 ଲେନ୍ କରିବାକୁ DMFରୁ 68,53,45,000 ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ଶେଷ ହୋଇ କାର୍ଯ୍ୟାଦେଶ ଦିଆଯାଇଥିବା ଜଣାପଡ଼ିଛି। ହେଲେ ଏଠି ବଡ଼ ପ୍ରଶ୍ନ, ଏହି ଲୋକଙ୍କ ଦୁର୍ଦ୍ଦଶା ଦୂର ହେବ ତ? ସରକାର ଏଠାରୁ କୋଟି ଟଙ୍କା ରାଜସ୍ୱ ମଧ୍ୟ ପାଉଛନ୍ତି, ସ୍ୱତନ୍ତ୍ର ଜିଲ୍ଲା ଖଣିଜ ପାଣ୍ଠି ମଧ୍ୟ ନିର୍ମାଣ କରାଯାଇଛି, ସେଠାରେ କୋଟି ଟଙ୍କା ପଡ଼ି ରହିଛି, କିନ୍ତୁ ତଥାପି ଏହି ରାସ୍ତାର ମରାମତି ଏପର୍ଯ୍ୟନ୍ତ ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା ଏହି ରାସ୍ତାର ମରାମତି କେବେ ହେଉଛି। ବଡ଼କାଳିମାଟି ପଞ୍ଚାୟତରୁ ସଞ୍ଜିତ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍।